নমস্কাৰ দৰ্শক বন্ধু গুড মৰ্ণিং ওড়া আজি পঁচিছ জানুৱাৰী গুৰুবাৰ দুহেজাৰ চৌবিছ মই আজি আপোনাৰ নি আছে ওড়িশা তথা দেশ বিদেশৰ কিছু বছ বজা গুৰুত্বপূৰ্ণ খবৰ যে খবৰ গুড়িক আপোনাৰ জাণিবা নিহতি জৰুৰী ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ଆଶା ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ ସୂଚନା ଅନୁସାରେ ରାଜ୍ୟର ଭତ୍ତାଧାରୀ ଆଶା ଅଙ୍ଗନବାଡ଼ି ଦିଦି ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଖୁସି ଖବର ଦେବେ ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ ଫାଇଭ୍ ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡ୍ୟାୟାନ୍ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଗସ୍ତରେ ଯାଇ ଶ୍ରୀ ପାଣ୍ଡିଆନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେ ୱାଇ ସୁବିଧା ନେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ ସେମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିବାକୁ ସେ କହିଥିଲେ ଗ୍ରାମାଞ୍ଚଳରେ ମଧ୍ୟ ନବୀନ କାର୍ଡ଼ ଉପଲବ୍ଧ ହେବ ଓ ଆଗକୁ ସହରାଞ୍ଚଳରେ ଏହି କାର୍ଡ଼ରେ ମାଗଣା ଚିକିତ୍ସା ସେବା ମିଳିବ ବୋଲି ଫାଇଭ୍ ଟି ଅଧ୍ୟକ୍ଷ କହିଥିଲେ ପରବର୍ତ୍ତୀ ଖବର ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ ନିର୍ବାଚନ ଅଧିକାରୀଙ୍କ ଚିଠି ସୂଚନା ଅନୁସାରେ ଏପ୍ରିଲ ଷୋହଳରେ ହୋଇପାରେ କି ଲୋକସଭା ନିର୍ବାଚନ ଜିଲ୍ଲା ଅଧିକାରୀଙ୍କ ପାଖରୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିଲା ଚିଠି ଭାଇରାଲ୍ ପରେ ଚର୍ଚ୍ଚା ଜୋର ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ ଏପ୍ରିଲ ଷୋହଳକୁ ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଥିଲେ ଇ ସିଆଇ ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରେଫରେନ୍ସ ଡେଟ୍ କେବେ ହେବ ଲୋକସଭା ନିର୍ବାଚନ ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହ ସହ ଏହି ତାରିଖକୁ ଅପେକ୍ଷା କରି ରହିଛନ୍ତି ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହୋଇଛି ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରୁ দিল্লি নির্বাচন অধিকারী হয়ে চিঠি নিয়ে চর্চা জোর ধরেছ এই চিঠি লেখা যাইছে যে লোকসভা নির্বাচনপ্রেম এপ্রিল ষোলো তারিখ রেফারেন্স ডেট ভাবে ধরাইপরে এই তারিখক রেফার্স ডেট ভাবে ধরি পুরা নির্বাচন প্রক্রিয়ার রূপরেখা ও তারিখস্থির করাবর্তী খবর এসিএসটি বিভাগ পক্ষ সূচনা জানুয়ারি ছবিশর আরম্ভ হব আদিবাসী মেলা ସୂଚନା ଅନୁସାରେ ଆସନ୍ତା ଛବିଶ ତାରିଖରୁ ରାଜଧାନୀ ଭୁବନେଶ୍ୱରସ୍ଥିତ ୟୁନିଟ୍ ୱାନ୍ସ୍ଥିତ ଅଧିବାସୀ ପଡ଼ିଆରେ ଆରମ୍ଭ ହେବ ଆଦିବାସୀ ମେଳା ଫେବୃୟାରୀ ମାସ ପାଞ୍ଚ ତାରିଖ ପର୍ଯ୍ୟନ୍ତ ଏଗାର ଦିନ ଧରି ଚାଲିବ ଏହି ମେଳା ଏହି ମେଳାରେ ରାଜଧାନୀବାସୀ ଗାଁ ମାଟିର ମହ ମହକକୁ ପାଇବାର ସୁଯୋଗ ପାଇବେ ଏନେଇ ରାଜ୍ୟ ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ସିଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବିଭାଗୀୟ ସୂତ୍ର ମୁତାବକ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ବାଇଶଟି ସମ୍ମାନିତ ଆଦିବାସୀ ବିକାଶ ସଂସ୍ଥା ସତରଟି ଶୁଷ୍କ ପରିଯୋଜନା କ୍ଷେତ୍ର ଦ୍ୱାରା ଏହି ଆୟୋଜନ କରାଯିବ ମେଳାର ପାରମ୍ପରିକ ଆଦିବାସୀ ହାଟ ଆଦିବାସୀ କଳା ଓ ହସ୍ତଶିଳ୍ପର ଷ୍ଟଲ ରହିବ ଏଥର ମେଳାରେ ଲାଞ୍ଜିଆ ସୌରା ମଣ୍ଡା ଚକୁଟିଆ ଭୁଞ୍ଜିଆ ଜୁଆଙ୍ଗ ମୁଣ୍ଡା ଗଡ଼ଗ ଡଙ୍ଗରିଆ କନ୍ଧ କୁଟିଆଗନ୍ଧ ସାନ୍ତାଳି ପାଉଡ଼ି ଭୂୟାଁ ଖରିଆ ଓ ମାଙ୍କିଡ଼ିଆ ଆଦି ଜନଜାତି ସମ୍ପ୍ରଦାୟର ସଦସ୍ୟମାନେ ଯୋଗଦେବେ ପରବର୍ତ୍ତୀ ଖବର ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି କମିବ ତେଲ ଦର ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି କମିପାରେ ପେଟ୍ରୋଲ ଦର ଗତ କିଛି ବର୍ଷ ଶହେ ଉପରେ ରହିଥିବା ପେଟ୍ରୋଲ ଦର ଏବେ ଦୁଇ ଅଙ୍ଗକୁ ଖସିବାର ସମ୍ଭାବନା ରହିଛି ସରକାରଙ୍କ ତରଫରୁ ଏ ନେଇ କିଛି ଘୋଷଣା କରାଯାଇନାହିଁ ତେବେ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନ ପୂର୍ବରୁ କମିପାରେ ତୈଳ ଦର ଏଥିସହ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ କେବଳ ସେତିକି ନୁହେଁ ଆଶା କରାଯାଉଛି ଯେ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିପାରେ यहाँ पछ र मुख्य कारण होला बर्तन समय अन्तर्जातीय बजार र व्यरे पिछा असी डलर तलको रशोधित तैल एसह वर्तमान समय र अधिक परिमाण उत्पादित हुन्छ तैल जहाँको देखि बर्तल कम्पनी लाभर थाहा पडु जु ध्यान रखि साधारण लोक आश्वस्ति पारि मोदी सरकार पवर्ती खबर प्रबल था जुस जस्तो स्कुल छुटी चल्य अनलाइन क्लास सूचना अनुसार

ପରବର୍ତ୍ତୀ ଖବର ଏଣିକି ପଚାଶ ବର୍ଷ ବୟସରୁ ମିଳିବ ପେନ୍ସନ୍ ସରକାରଙ୍କ ବଡ଼ ଯୋଜନା ସୂଚନା ଅନୁସାରେ ଏଣିକି ପଚାଶ ବର୍ଷ ବୟସରୁ ମିଳିବ ପେନ୍ସନ୍ ପଚାଶ ବର୍ଷ ହୋଇଯିବା ମାତ୍ରେ ପ୍ରତ୍ୟେକ ଲୋକଙ୍କୁ ପେନ୍ସନ୍ ଦେବାର ଯୋଜନା କରୁଛନ୍ତି ସରକାର ଝାଡ଼ଖଣ୍ଡର ବାସିନ୍ଦାଙ୍କୁ ବଡ଼ ଖବର ଦେବା ପାଇଁ ରାଜ୍ୟ ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ତାଙ୍କ ସମ୍ବୋଧନରେ କହିଛନ୍ତି ଯେଉଁମାନେ ପଚାଶ ବର୍ଷରେ ପହଞ୍ଚିବେ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ଦଶମିକ ତିରିଶ ଲକ୍ଷ ଟଙ୍କା ଉପଲବ୍ଧ ଥିଲା କିନ୍ତୁ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଆପଣଙ୍କୁ ଦୁଇ ଲକ୍ଷ ଟଙ୍କା ଲାଭ ପାଇବେ ମୁଖ୍ୟମନ୍ତ୍ରୀ ସୋରେନ୍ କହିଛନ୍ତି ଯେ ଆପଣ ଯାହା କିଣିବେ ସେଥିରେ ଟିକସ ଅଛି ଟିକସ ଟଙ୍କା କେବଳ କେନ୍ଦ୍ର ସରକାର ନିକଟକୁ ଯାଇଥାଏ ରାଜ୍ୟରେ ଗରିବ ଲୋକମାନେ ଅନ୍ଧକାରରେ ରହିବାକୁ ବାଧ୍ୟ ହୋଇଥିଲେ ରାଜ୍ୟବାସୀ ବୃଦ୍ଧାବସ୍ଥା ପେନ୍ସନ୍ ପାଇନାହାନ୍ତି ଓ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି ପରେ ସରକାର ଷାଠିଏ ବର୍ଷ ବୟସରେ ପେନ୍ସନ୍ ଦେବା ଆରମ୍ଭ କଲେ କିନ୍ତୁ ବର୍ତ୍ତମାନ ବୃଦ୍ଧାବୃଦ୍ଧ ପେନ୍ସନ୍ ପ୍ରଦାନ କାର୍ଯ୍ୟ କେବଳ ପଚାଶ ବର୍ଷରେ କରାଯିବ ସେ ଏହା ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ବିହାର ଓଡ଼ିଶା ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ବରିଷ୍ଠ ନାଗରିକମାନଙ୍କୁ ମାସିକ ଅଢ଼େଇଶହରୁ ତିନିଶହ ଟଙ୍କା ପେନ୍ସନ୍ ଦେଇଛନ୍ତି କିନ୍ତୁ ଆମେ ହଜାର ଟଙ୍କା ପେନ୍ସନ୍ ଦେଉଛୁ ପରବର୍ତ୍ତୀ ଖବର କୁହୁଡ଼ି ପାଇଁ ବାରଟି ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ ସୂଚନା ଅନୁସାରେ ଗତ ତିନି ଦିନ ହେଲା ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି ଯାହାଫଳରେ ଥଣ୍ଡାରେ ଲୋକଙ୍କୁ ବର୍ଷା କଲବଲ କରୁଥିବା ଦେଖିବାକୁ ମିଳିଛି ତେବେ ଏମିତିକା ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ସେହିପରି ଆଗାମୀ ଦୁଇ ଦିନ ଧରି ଧନ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟରେ ବାରଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଦେବଗଡ଼ ବରଗଡ଼ ବଲାଙ୍ଗୀର ସୋନପୁର ବୌଦ୍ଧ ଢେଙ୍କାନାଳ ଅନୁଗୁଳ କନ୍ଧମାଳ କଳାହାଣ୍ଡି ଜିଲ୍ଲାରେ ଘନକୁହୁଡ଼ି ଦେଖାଯିବ ଅନ୍ୟପଟେ ଜାନୁଆରୀ ପଚିଶ ସକାଳ ସାଢ଼େ ଆଠଟାରୁ ପରବର୍ତ୍ତୀ ଚବିଶ ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ସମ୍ବଲପୁର ଝାରସୁଗୁଡ଼ା ଦେବଗଡ଼ ବରଗଡ଼ କେନ୍ଦୁଝର ବଲାଙ୍ଗୀର ସୋନପୁର ବୌଦ୍ଧ କନ୍ଧମାଳ କଳାହାଣ୍ଡି ନୟାଗଡ଼ ଢେଙ୍କାନାଳ ଅନୁଗୁଳ ଯାଜପୁର କଟକ ଜିଲ୍ଲାରେ କୁହୁଡ଼ି ଦେଖାଯିବ ଘନ କୁହୁଡ଼ିର ଭିଜିବିଲିଟି ପଚାଶରୁ ଦୁଇଶହ ମିଟର ରହିବ ତେବେ ଆଗାମୀ ଚବିଶ ଘଣ୍ଟାରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ଦିନ ଓ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ ଦିନ ତମାମ ଥଣ୍ଡା ଅନୁଭୂତ ହେଉଛି ଖାସ୍ କରି ଦେଖିଲେ ଝାରସୁଗୁଡ଼ାରେ ଦିନର ତାପମାତ୍ରା ଅଠର ଦଶମିକ ଦୁଇ ଡିଗ୍ରୀ ରେକର୍ଡ଼ କରାଯାଇଛି ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା କୋଡ଼ିଏ ଡିଗ୍ରୀ ଭିତରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବିରୋ ରିପୋର୍ଟ ଜାଗୃତିଆ ଟିଭି